ହେଉଛି ମୋ ମା ଏବଂ ମୋର ଡ୍ରଇଂ ପ୍ରତିଯୋଗିତା ହେଇଛି। ଆପଣମାନେ ଆସି ଦେଖନ୍ତୁ କାହାର ଡ୍ରଇଂ ଭଲ ହେଇଛି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା ମୋ ମାର, ଏଟା ବି ମୋ ମାର, ଏଇଟା ହେଉଛି ମୋର, ଆଉ ଏଟା ହେଉଛି ମୋର ଡ୍ରଇଂ ଖାତା। କାହାର ଭଲ ଲାଗୁଛି କହିବେ। ଦେଖନ୍ତୁ ଏ ଜଗନ୍ନାଟା ମୁଁ କରିଛି, ଏଟା ବି ମୁଁ କରିଛି, ଏଟା ବି ମୁଁ କରିଛି, ସ୍କୁଲଟା ବି ମୁଁ କରିଛି ଏବଂ ଏଟା ମୁଁ କରିଛି, ଏଟା ବି ମୁଁ କରିଛି, ଏଟା ବି ମୁଁ କରିଛି। ଦେଖନ୍ତୁ ମୁଁ ଏଇଠି ଗୋଟେ କୁନି ଗଣେଶ କରିଛି ଏବଂ ଏଇଠି ଗୋଟେ ପପି କରିଛି, ଛୋଟ କୁକୁର। ଏଠି କୁନି ଗଣେଶର ଗୋଟେ କ'ଣ ମିଷ୍ଟେକ୍ ଅଛି? କ'ଣ ମିଷ୍ଟେକ୍ ଅଛି? ଦେଖ କ'ଣ ମିଷ୍ଟେକ୍ ଅଛି। ମୂଷିକ ରାଜା କାହାନ୍ତି? ଦେଖନ୍ତୁ ଗୁଡୁ ଭୁଲି ଯାଇଥିଲେ ମୂଷିକ ରାଜା କରିବା ପାଇଁ ଗଣେଶଙ୍କର ବାହନ। ସେ ପୁଣି ଏଠି ଗୋଟେ ମୂଷିକ ରାଜା କରୁଛନ୍ତି। ଏହା କୁନି ଗଣେଶର କୁନି ମୂଷା। ଦେଖନ୍ତୁ ମୂଷିକଟା ଟିକେ ତେଢ଼ା ମେଢ଼ା ହେଇଛନ୍ତି ଓ ଖାଇବା ଅଭାବରୁ ସେମିତି ହେଇଛନ୍ତି। ମୋର ଏତେ ସବୁ ଡ୍ରଇଂ ଦେଖିଲେ ଏବେ ମାର ଯେ ଦୁଇଟି ଡ୍ରଇଂ। ମୋର ତ ଆପଣ ଏତେ ଡ୍ରଇଂ ଦେଖିଲେ ତାକୁ କାହାର ଭଲ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।